ଢେଙ୍କାନାଳ ସହରର ଅଭିନନ୍ଦନ ଗାର୍ଡେନ ଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ହେତୁ ଏହା ଜୀବନ ପ୍ରତି ଅଧିକ କ୍ଷତିଦାୟକ ହୋଇପଡ଼ିଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜେପି ତରଫରୁ ସମଗ୍ର ଭାରତରେ ସେବା ହିଁ ସଂଗଠନ ମାଧ୍ୟମରେ ରକ୍ତଦାନ କରି କାହାକୁ ରକ୍ତ ସଙ୍କଟ ଦାୟରୁ ମୃତ୍ୟୁ ନ ହେଉ ବୋଲି ସଂକଳ୍ପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ମେଡିକାଲରେ ରକ୍ତର ଅଭାବ ଥିବାରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ସେବା କରାଯାଇଛି। ତେଣୁ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ବିଜେପି ବିଧାୟକ ତଥା କୃଷ୍ଣଚନ୍ଦ୍ର ପାତ୍ର, ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ବିଜେପି ସଭାପତି ମହାଦୀପ ଯଶୋବନ୍ତ ମହିମା। ଆଜିର ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ୍।